କ'ଣ ହେଇଛି ମା? ତୁ ତୁ କାନ୍ଦୁଛୁ କ'ଣ ପାଇଁ? କାହା ସହିତ କଥା ହଉଛୁ ତୁ? ଜେଜେମା ପ୍ରଣାମ, ମୁଁ ତୁଷାର। ତୁଷାର ତମେ? ଆଜ୍ଞା ଜେଜେମା। ଜେଜେମା ସେ କଥା କ'ଣ କି, ତାରିଣୀ ତାରାଙ୍କ ସହିତ ଟିକେ କଥା ହଉଥିଲେ, ଆଉ ଛାଡ଼ନ୍ତୁ ସେ କଥା। ଆଚ୍ଛା କୁହନ୍ତୁ, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ବାବା। ସେ କଥା କ'ଣ କି, ମୁଁ କିଚେନ୍ରେ ଥିଲି, ହଠାତ୍ ତାରାକୁ ଏମିତି କାନ୍ଦିବାର ଦେଖିକି ମୁଁ ଦୌଡ଼ିକି ପଳାଇ ଆସିଲି, ଆଉ ତମଠୁ ଶୁଣିଲି ସେ ତାରିଣୀ ସହିତ କଥା ହଉଥିଲା। ଯାହା ବହୁତ ଭଲ ହେଲା, ଦୁଇ ଭଉଣୀ ଯାକ କନ୍ଦାକଟା କରିଦେଲେ, ଦୁଇ ଜଣଙ୍କ ମନ ଏବେ ପୁରା ହାଲକା ହେଇଯିବ। ଜେଜେମା ତାରାଙ୍କ ଦେହ ଏବେ କେମିତି ଅଛି? ହଁ ବାବା, ମୋ ତାରା ଏବେ ଭଲ ଅଛି, ଆଉ ସିଏ ତା ଭଉଣୀ ତାରିଣୀ ସହିତ କଥା ହେଇଗଲାଣି, ମାନେ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ। ଡକ୍ଟର କିଛି ଟେଷ୍ଟ ପାଇଁ ପ୍ରେସ୍କ୍ରାଇବ୍ କରିଥିଲେ, ଆଉ କହିଥିଲେ ଯେତେ ଜଲ୍ଦି ହେବ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କି ଟେଷ୍ଟ ଜେଜେମା? ହଁ ତୁ ସାର୍, ଡକ୍ଟର ମହେଶ କହିଥିଲେ ଥରେ ଟେଷ୍ଟ କରିଦେଲେ ଜଣାପଡ଼ିଯିବ ତାରାର ଦେହ କାହିଁକି ଏମିତି ବାରମ୍ବାର ଖରାପ ହେଉଛି। ଆଜ୍ଞା ଜେଜେମା, ଆପଣ ଠିକ୍ କହୁଛନ୍ତି। ତାରିଣୀକୁ କହିବ ବିଲକୁଲ ଟେନସନ୍ ହେବନି, ଆଉ ତା ନିଜ ଦେହର ଯତ୍ନ ନେବ। ତମେ ତ ଅଛ ନା ତାରିଣୀର କେୟାର ନେବା ପାଇଁ? ଆଜ୍ଞା ଜେଜେମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ନିଜ ଦେହର ଯତ୍ନ ନିଅନ୍ତୁ। ମୁଁ ରଖୁଛି, ପ୍ରଣାମ। ଶୁଣ, ବ୍ୟସ୍ତ ହେବାର କିଛି ନାହିଁ, ତାରାଙ୍କର କିଛି ବି ହେଇନି। ଡକ୍ଟର ବସ୍ କିଛିଟା ଟେଷ୍ଟ ଲେଖିଛନ୍ତି, ସେ ଟେଷ୍ଟ ସବୁ କଲା ପରେ ଜଣାପଡ଼ିଯିବ ଯେ ତାରାଙ୍କ ଦେହ କାହିଁକି ବାରମ୍ବାର ଖରାପ ହେଉଛି। ତାରିଣୀ, ଏ କିଛି ଦିନ ଭିତରେ ବହୁତ କିଛି ଘଟିଯାଇଛି ଯେଉଁଟା ଆମ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇଛି, ଆମ ସମସ୍ତଙ୍କ ସମ୍ପର୍କ ଉପରେ କିଛି ନା କିଛି ପ୍ରଭାବ ପକାଇଛି, ଖାସ କରି ତାରା ଆଉ ତମ ସମ୍ପର୍କ ଭିତରେ। ହେଲେ ଏବେ ଲାଗୁଛି କି ସବୁକିଛି ଠିକ୍ ହେଇଯିବ। ଦାଦା ତାଙ୍କ କେସ୍ ଜିତିଗଲେ, ଆଉ ତମେ ବି ତାରାଙ୍କ ସାଙ୍ଗରେ କଥା ହେଇଗଲ, ଲାଗୁଛି ଆଗକୁ ଯାହା ବି ହବ ବହୁତ ଭଲ ହବ। କିନ୍ତୁ ତୁଷାର, ମୋତେ ତାରା ପାଇଁ ବହୁତ ଅସ୍ଥିର ଲାଗୁଛି। ସେଦିନ ମୁଁ କିଛି ନ କହି କିଛି ନ ଶୁଣି ତାକୁ ତାକୁ ଏମିତି ହିଁ ଘରୁ ଯିବା ପାଇଁ କହିଦେଲି। ଯେବେ ଯାଇ ତାରାକୁ ମୁଁ ମୋ ପାଖରେ ନ ପାଇଛି, ମୋ ମନ ବାସ ଏମିତି ହିଁ ଅସ୍ଥିର ରହିବ। ତାରିଣୀ, ତାରାଙ୍କ ସହିତ ଦେଖା କରିବାକୁ ମୋର ବି ବହୁତ ଇଚ୍ଛା ହେଉଛି। ଆଚ୍ଛା
ଆମେ କଟକ ଯିବା। ହେଲେ ତୁଷାର, ଆମେ ଏମିତି କଟକ ଗଲେ ଜେଜେ ବାପା ହଉ ପିସି ମା ରାଗିବେନି ତ? ତାରିଣୀ, କେହି କିଛି ବି କହିବେନି, ମୁଁ ସବୁ କିଛି ହ୍ୟାଣ୍ଡେଲ କରିନେବି। ଆଉ ଜେଜେବାପାଙ୍କ ସହିତ ମୁଁ ହିଁ କଥା ହେଇଯିବି, ତମେ ଜମା ଟେନସନ ନିଅନି। ଜେଜେବାପା, ଆପଣଙ୍କ ସାଙ୍ଗରେ କିଛି କଥା ଥିଲା। କ'ଣ ବେଟା? ଜେଜେବାପା, ମୁଁ କ'ଣ ଭାବୁଥିଲି କି ତାରିଣୀ ଆଉ ମୁଁ ଯାଇ ଟିକେ କଟକରେ ତାରାଙ୍କ ସାଙ୍ଗରେ ଦେଖା କରିଦେଇ ଆସନ୍ତୁ। ଜେଜେବାପା, ଆମ ଘରେ ତାରାଙ୍କ ସହିତ ଯାହା ବି ହେଇଛି ସେଇଥିପାଇଁ ମୁଁ ଭାବୁଥିଲି କଟକ ଯାଇକି ତାରାଙ୍କ ସହିତ ଟିକେ ଦେଖା କରିଦେଇ ଆସିଲେ ହୁଏତ ତାରାଙ୍କୁ ଟିକେ ଭଲ ଲାଗିବ। ସେଇଥିପାଇଁ ଆପଣ ଯଦି ଖରାପ ନ ଭାବନ୍ତେ ଆମେ କାଲି ହିଁ ବାହାରି ଯାଆନ୍ତୁ। କେତେବେଳେ ଯିବ ବୋଲି ଭାବିଛ? କାଲି ଆମେ ଏକଦମ ଅର୍ଲି ମର୍ଣ୍ଣିଂରେ ହିଁ ବାହାରି ଯିବୁ। ବେଟା, ମୁଁ ବି ଭାବୁଛି ତମ ସହିତ ଯିବି। ଜେଜେବାପା, ଆପଣ ଆପଣ ଆମ ସାଙ୍ଗରେ କଟକ ଯିବେ? ହଁ ବେଟା, ମୋ ବିବେକ ମୋତେ ବାଧା ଦେଉଛି। ମୋ ମନ କହୁଛି ଆମେ ତାରା ସହିତ ବହୁତ ଅନ୍ୟାୟ କରିଛେ, ସେଇଥିପାଇଁ ମୁଁ ଭାବୁଛି ମୁଁ ନିଜେ ମୋ ପରିବାର ତରଫରୁ ତାରାକୁ ଦେଖା କରି ଯାଇ କ୍ଷମା ମାଗିନେବି। ହେଲେ ଜେଜେବାପା, ଆପଣ ଛୋଟ ହଉ କି ବଡ଼ ହଉ, ଆମ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ କଥାକୁ ଗ୍ରହଣ କରିବା। ଆଜି ପର୍ଯ୍ୟନ୍ତ ଆମ ପରିବାରର ମାନ ସମ୍ମାନ ଇଜ୍ଜତକୁ ମୁଁ ବଡ଼ ବୋଲି ଭାବିଥିଲି। ମୋ ଡର ବି ଥିଲା କାଳେ ପ୍ରତାପଟା ହାରିଯିବ ଆଉ ମୋ ମୁଣ୍ଡ ତଳକୁ ହେଇଯିବ, ସେଇଥିପାଇଁ ତାରାର କଥାକୁ ମୁଁ ସହଜରେ ଗ୍ରହଣ କରିପାରୁନଥିଲି। କିନ୍ତୁ ଆଜି ଆଜି ମୁଁ ବୁଝିଲି ଓ ଜାଣିଲି ତାରା ଭୁଲ ନଥିଲା, ତାରା ଠିକ୍ ଥିଲା। ସେଇଥିପାଇଁ ଭାବୁଛି ତମଙ୍କ ସହିତ ଯିବି ଆଉ ମୋ ଭୁଲ ପାଇଁ ତାରାକୁ କ୍ଷମା ମାଗିନେବି। ଏ ଭିତରେ ବି ସେଠି ଗୋଟେ କ୍ଲାଏଣ୍ଟ ସହିତ ମୋର ମିଟିଂ ଅଛି, ଏକା ସାଙ୍ଗରେ ଦୁଇଟା କାମ ହେଇଯିବ, ତାରା ସହିତ ଦେଖା ବି ହେଇଯିବ, ମୋର ମିଟିଂ କାମ ବି ସରିଯିବ। ଆଜ୍ଞା ଜେଜେବାପା, ଥ୍ୟାଙ୍କ ୟୁ ସୋ ମଚ। ତାରିଣୀ, ଟିକେ କଟକ ଯିବାକୁ ଚାହୁଁଛୁ, ଆଉ ଜେଜେବାପା ବି ଆମ ସାଙ୍ଗରେ ଯିବେ। ମୁଁ ସବୁ ଶୁଣିସାରିଛି ତୁଷାର, ବାବା ତମ ସାଙ୍ଗରେ ଯିବେ, ଏଇଟା ତ ବଡ଼ ଖୁସିର କଥା। ବାବା ସେଠିକୁ ଗଲେ ପଟ୍ଟନାୟକ ଫ୍ୟାମିଲି ଆଉ ମହାପାତ୍ର ଫ୍ୟାମିଲିର ସମ୍ପର୍କ ପୁଣି ଥରେ ମଜବୁତ ହେଇଯିବ। ତୁ ପୁରା ଠିକ୍ ସମୟରେ କଟକ ଯିବା କଥା ଭାବିଛୁ ତୁଷାର। ବାବା, ଆକ୍ଚୁଆଲି ମୁଁ ଠିକ୍ ସେଇ କଥା କହିବାକୁ ଆସିଥିଲି, ମୁଁ ବି କଟକ ଯିବାକୁ ଚାହୁଁଛି। ଯାହା ପାଇଁ ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହେଇଛି, ନିଜେ ଯାଇ ତାକୁ ଟିକେ ଦେଖି ଆସିବାକୁ ଚାହୁଁଛି ଆଉ ଥ୍ୟାଙ୍କ ୟୁ କହିବାକୁ ଚାହୁଁଛି। ଠିକ୍ ଅଛି, ତୁ ବି ଆମ ସହିତ ଯିବୁ। ଆଜ୍ଞା ବାବା।
ଜାଣିଛୁ ତାରା, ତୁ ଯେତେବେଳେ କାନ୍ଦୁ ନା ମୋତେ ବହୁତ କଷ୍ଟ ହୁଏ, ହେଲେ ତୁ କାନ୍ଦିଲା ବେଳେ ନା ବହୁତ କ୍ୟୁଟ୍ ଦେଖାଯାଉ। ହଁ ହଁ ବର୍ଷା ପେଜନି ପରି। ହଁ ବୀର ଭାଇ ତମେ ଠିକ କହିଛ, କାଲି ଯେତେବେଳେ ତାରା ଦିଦି ତାରିଣୀ ଦିଦିଙ୍କ ସହିତ କଥା ହଉଥିଲେ କି ଷ୍ଟାଇଲ ଯେ କାନ୍ଦୁଥିଲେ ଓ ହୋ। ଆରେ ସେମିତି ନୁହେଁ, ମୁଁ ଯେମିତି କରିକି ଦେଖାଉଛି ସେମିତି। ଅଲର୍ଜିଅ ବଦମାସ, ଏଠି ମୋରି ଘରେ ଆସି ମୋରି ନକଲ କରୁଛ ନାଇଁ। ବୀର, ତୁ ଏମାନଙ୍କୁ ସପୋର୍ଟ କରୁଥିଲୁ ନା? ହଁ ସପୋର୍ଟ କରୁଥିଲୁ ନା? ରହ, ଏବେ ଏମାନଙ୍କ ଅବସ୍ଥା ମୁଁ କ'ଣ କରୁଛି ତୁ ଦେଖ। ଛୁଆଙ୍କ ସହିତ ଖେଳୁଛୁ, ତୋ ଦେହ ଖରାପ ଅଛି ଟି? ଯଦି କିଛି ହେଇଯିବ, ଏବେ ଏବେ ହସ୍ପିଟାଲରୁ ଫେରୁଛୁ ନା, ତୁ ରେଷ୍ଟ ନବା କଥା ନା ନାଇଁ? ଶୁଣ, ମୁଁ ଯାଉଛି ଡକ୍ଟର ମହେଶଙ୍କ କ୍ଲିନିକକୁ ତୋ ରିପୋର୍ଟ ଆଣିବା ପାଇଁ। ଜେଜେମା, ଡକ୍ଟର ମହେଶ ମୋର ବହୁତ ବ୍ଲଡ୍ କାଢ଼ିଛନ୍ତି, ତମେ ତାଙ୍କୁ କହିବ ସେ ଏଥର ଯେମିତି ମୋ ରିପୋର୍ଟକୁ ଭଲ କରିକି ବନେଇବେ। ହଁ, ନହେଲେ ମୁଁ ସିଧା ଯାଇକି ତାଙ୍କ ଦେହରୁ ବ୍ଲଡ୍ ନେଇଯିବି। ତମେ ଖାଲି ମୋ ତରଫରୁ ତାଙ୍କୁ ଏତିକି ୱାର୍ଣ୍ଣିଂ ଦେଇଦେବ। ହଉ ଠିକ୍ ଅଛି। ଆଉ ଶୁଣ ପିଲାମାନେ, ଚୁପଚାପ ତାରା ପାଖରେ ଥିବ, ଜମା ବି ବଦମାସି କରିବନି। ହଉ ମା, ମୁଁ ଆସୁଛି। ତମମାନଙ୍କୁ ଦଉଛି ଯାଇଥା। ଛୁଆଟା ତାଙ୍କୁ ଏମିତି କଣ ମାରନ୍ତି? ଛାଡ଼ ମୋତେ, ଛାଡ଼, ତମମାନଙ୍କର ଆଉ କିଛି କାମ ନାହିଁ। ସକାଳୁ ସକାଳୁ ଗୋଟେ ମୋ ଘରକୁ ପଳେଇ ଆସୁଛି ମୋତେ ହଇରାଣ କରିବା ପାଇଁ। ଦେଖ, ଚୁପଚାପ ହେଇ ଗୋଟେ ଗୋଟେ କରି ମୋ ଘର ବାହାରକୁ ବାହାର, ମୋର ଆହୁରି ବହୁତ ସାରା କାମ ଅଛି। ମୁଁ ଟିକେ ମୋ ଦିଦିକୁ ଫୋନ୍ କରି ପଚାରେ ସେ କ'ଣ କରୁଛି। ଠିକ୍ ଅଛି, ସେଟା ଦିଦି ବାବା ଫୋନ୍ କରିବ, ଚାଲ ଆମେ ଯିବା। ଫଲୋ ମି, ଆସ ଆସ ରେ। ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମୋତେ ଦିଏ ଡାକି, କରି ଦିଏ ମୋତେ ତୋର ପ୍ରେମୀ ଆଶିକି। ମୋର ଶୁଣିଲି ଅଭୁଲା ସପନ, ମୁଝୁରେ ରାତି ଦିନ ଜମା ଭରୁନି ମୋ ମନ। ବହୁତ ସ୍ପେଶାଲ, ଆଉ ସେ ସ୍ପେଶାଲ ପର୍ସନ୍ ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି।
ଟିକେ ହସ ପାଇ କିଛି ବି କହିପାରେ। ଡରିବାର କିଛି ନାହିଁ, ମୁଁ ଯେଉଁ ମେଡ଼ିସିନ ସବୁ ଲେଖିଦେଇଛି ଆପଣ ସେସବୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଭିତରକୁ ଆସିପାରିବି? ଆସନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆଜ୍ଞା, ପ୍ରଣାମ ଜେଜେ ମା। ବସନ୍ତୁ। ରିପୋର୍ଟ ଆସିଲାଣି? ହଁ, ମୁଁ ଏବେ ସେଇଟା ଚେକ୍ କରୁଥିଲି। ରିପୋର୍ଟ ଓକେ ଅଛି, ଡରିବାର କିଛି ନାହିଁ। ଜେଜେମା ଗୋଟେ କାମ କରନ୍ତୁ, ତାରାଙ୍କୁ କହିବେ ଯେଉଁ ମେଡ଼ିସିନ ସବୁ ଲେଖିଦେଇଛି ତା କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି ବାବା, କିଛି ହବା କଥା ତ ନୁହେଁ, ତଥାପି ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଇମିଡିଏଟଲି ଇନଫର୍ମ କରିବେ। ଥ୍ୟାଙ୍କ ୟୁ ଡକ୍ଟର, ମୁଁ ତାହେଲେ ଏଥର ଆସୁଛି। ପ୍ରଣାମ। ଆଇଡ଼ିଆ, ଦେଢ଼ ଫୁଟିଆକୁ କଲ୍ କଲେ କେମିତି ହୁଅନ୍ତା? ଫାଇନାଲି ଭାଉଜ ତ ତାଙ୍କ ସହିତ ଦେଖା କରିବାକୁ ଯାଉଛନ୍ତି, ହେଲେ ନାଇଁ ନାଇଁ ତାଙ୍କୁ ଜଣେଇବାଟା ଠିକ୍ ହେବନି। ନ ଜଣେଇଲେ କ'ଣ ହେଲା, କ୍ଲାସ୍ ତ ଟିକେ ନେଇପାରିବି ନା। ହ୍ୟାଲୋ, ହଁ କୁହ, କ'ଣ ହେଲା ଅତୃପ୍ତ ଆତ୍ମା? ଆରେ ୟାର, ସକାଳୁ ସକାଳୁ ତମ ମୁଣ୍ଡ କୋଟି ମାଡ଼ ହେଇଯାଇଛି ନା କ'ଣ? ଆରେ ମୋ ନାଁ ଭୁଲି ଯାଇଛ ଯେ, ମୋ ନାଁ ହେଉଛି ତରୁଣ, ସୋ ୟୁ କ୍ୟାନ୍ କଲ୍ ମି ତରୁଣ, ଓକେ, ଓନ୍ଲି ତରୁଣ, ବୁଝିପାରିଲ? ଓ ସତରେ କି? ଆଚ୍ଛା ହଉ ତରୁଣ ବାବୁ, କୁହନ୍ତୁ କ'ଣ ପାଇଁ କଲ୍ କରିଥିଲି? କଥା କ'ଣ କି ଦଳପୁଟିଆ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ଏ କଥା କହିକି ତମକୁ ଟିକେ ଏକ୍ସାଇଟେଡ଼୍ କରିବା ପାଇଁ ଚାହୁଁଥିଲି। ଆଉ କ'ଣ? ୱାଓ, ଏବେ କ'ଣ ହେଲା, ତାରା ନାଁରେ ତମ ଘରେ ପୁଣି ଥରେ ଗୋଟେ ବମ୍ ଫୁଟିଗଲା କି? ଆରେ ୟାର, କେବେ ତ ଟିକେ ସିଧାସାଧା କଥାବାର୍ତ୍ତା କର। ଆଚ୍ଛା ହଉ, ମୋ ପାଇଁ ତମ ଘର ଲୋକ ତାଜମହଲ ବନାଉଛନ୍ତି ନା କ'ଣ, କୁହ ନା ପ୍ଲିଜ୍, କୁହ କୁହ। ଏତେ ବ୍ୟସ୍ତ କ'ଣ ପାଇଁ, ସରପ୍ରାଇଜ୍ଟାକୁ ଯଦି ଏତେ ଜଲ୍ଦି କହିଦେବି ତାହେଲେ ସେଇଟା କେଉଁ ଟାଇପ୍ର ସରପ୍ରାଇଜ୍, ଟିକେ ତ ୱେଟ୍ କର। ହଉ ୱେଟ୍ କଲି, ଆଉ କିଛି କହିବ? ନାଇଁ ନାଇଁ ଆଉ କିଛି ନାହିଁ। ଏବେ ଗୋଟେ କାମ କର, ଏତେ ବଡ଼ ଖୁସିର କଥା ଯେତେବେଳେ ମୋତେ ଜଣେଇ ଦେଲ, ଏବେ ଫ୍ରିଜ୍ ପାଖକୁ ଯାଅ ଆଉ ମୋ ତରଫରୁ ଗୋଟେ ମିଠା ଖାଇଦେ। ଧନ୍ୟବାଦ ଧନ୍ୟବାଦ, ରଖୁଛି। ଫୋନ୍ଟା କାଟିଦେଲେ, ଗୋଟେ ଅଦ୍ଭୁତ ଯିବ ଇଏ, ଦିଦି କଥାରେ ଟିକେ ପଚାରିଥାନ୍ତି, ଛାଡ଼ ସେଇ ଘରେ ତ ସବୁ ଗୋଟେ ଗୋଟେ ଅଦ୍ଭୁତ ଯିବ, କିନ୍ତୁ ମୋ ଦିଦି ଆଉ ଜେଜେଙ୍କୁ ଛାଡ଼ିକି। ନମ୍ବର ହାଏ ତରୁଣ, ଫାର୍ଷ୍ଟ ଲଭ୍ ନା କେବେ ମରେ ନା କେବେ ଭୁଲି ହୁଏ, ଫାର୍ଷ୍ଟ ଲଭ୍ ଡିଜର୍ଭସ୍ ଏ ସେକେଣ୍ଡ ଚାନ୍ସ, ଆଇ ଲଭ୍ ୟୁ ତରୁଣ। କିଏ ହେଇପାରେ? ଜେଜେମା, ଜେଜେମା ଜଲ୍ଦି ଆସ,
जेजेमा कौन है ला कहाँ ये दरोड़ी छाड़ चुका कहाँ क्यों ची देखो God bless you, बेटा।